ମୁଁ ତମ ପାଇଁ ଜଳାଖିଆ ଆଣିଛି। ଆଲୋ ପୋଡା ମାଇ ସେଟା ଜଳାଖିଆ ନୁହଁ ଜଳିଖିଆ। ଆଉ ଏଥିରେ ମାଡ ଆଉ ନାଲୁଆ ଚା ଅଛି। ଆଲୋ ମାଡ ନୁହଁଲୋ ସେଟା ମୁଢି ନାଲି ଚା। ଓକେ ଆଉ ଏଥିରେ ଖୁଞ୍ଚା ଲଙ୍କା ବି ଅଛି। ଖୁଞ୍ଚା ଲଙ୍କା ନୁହଁ କଞ୍ଚା ଲଙ୍କା କହ। ଆଲୋ ବୋଉ ତୁ କଣ ଟିକେ ବୁଝେଇ କହିଲେ ହୁଅନ୍ତାନି ସବୁବେଳେ ଖାଲି ଲାଗି ଯାଉଛୁ କଣ ଏ ବୁଝେଇ କହିଦବୁ ସେ ଜାଣିଦବନି ଆଉ ସବୁ ଶିଖିଲାଣି ବା। ଆଉ ଏଥିରେ ଆପଣଙ୍କ ପାଇଁ ଲୁଣ ଆଣିଛି। ଲୁଣା ନା ବୈତରଣୀ ବା ଆଲୋ ଲୁଣ କହ ସେଟା ଲୁଣ। ଲୁଣ ଲୁଣ ଠିକ ଅଛି। ବେବି ସେଇଟା ହଉଛି ସଲ୍ଟ ସଲ୍ଟ। ଆପଣ ହାଡ଼ ଉପରେ ବସନ୍ତୁ ମୁଁ ଆପଣଙ୍କୁ ବାଢି ଖାଡି ଦେବି। ଆଲୋ ପୋଡା ମୁଇଁ ସେଟା ହାଡ ନୁହଁଲୋ ହିଡ ହିଡ କହ। ହିଡ଼ ହିଡ଼ ହୁଁ